ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ନନ୍ଦିକା ବାଇପାସ୍ ନିକଟରେ ଏକ ପିକଅପ୍ ଗାଡ଼ି ଦୁର୍ଘଟଣା ହେବାରୁ ସେଥିରେ ଥିବା 12ଟି ଗୋରୁ ମଧ୍ୟରୁ 2ଟିର ମୃତ୍ୟୁ ହୋଇଥିବା ବେଳେ 4ଟି ଗୋରୁ ଆହତ ହୋଇଛନ୍ତି। ଏହିସବୁ ଗୋରୁକୁ ଏକ ପିକଅପ୍ ଭ୍ୟାନ୍ରେ ଓଡ଼ିଶାରୁ ପଶ୍ଚିମବଙ୍ଗର କଲିକତାକୁ ନିଆଯାଉଥିବା ବେଳେ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ସ୍ଥାନୀୟ ଲୋକମାନେ ଆହତ ଗୋରୁଗୁଡ଼ିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଆଉ ସବୁ